ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖିପାରୁଥିବେ, ଆମର ଡିସେମ୍ବର ମାସର VHSND ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲୁন ତାହେଲେ ଆମେ ଷ୍ଟାର୍ଟ କରିଦେବା। ଡିସେମ୍ବର ମାସର ଆମ ସବଜେକ୍ଟଟି ହେଲା ଯୌନ ସଂକ୍ରମଣ ରୋଗ, କିଶୋର କିଶୋରୀମାନଙ୍କ ସ୍ୱାସ୍ଥ୍ୟ ଯତ୍ନ ଓ ବିବାହର ସଠିକ୍ ବୟସ। ତ ମୁଁ ପଢ଼ିକି ଆପଣଙ୍କୁ ଶୁଣାଉଛି। ଅଦ୍ୟତା -12, ଆପଣଙ୍କର ଯେଉଁ ତାରିଖ ଦିନ VHSND ହେବ, ସେଇ ତାରିଖଟି ପକାଇବେ। -12/2024 ତାରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ମମତା ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ଓ 7 ମାସରୁ 6 ବର୍ଷର ଶିଶୁମାନଙ୍କର ଅଭିଭାବକ, ଗ୍ରାମର ସମସ୍ତ ମହିଳାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ ଯୌନ ସଂକ୍ରମଣ ରୋଗ, କିଶୋର କିଶୋରୀମାନଙ୍କ ସ୍ୱାସ୍ଥ୍ୟ ଯତ୍ନ ଓ ବିବାହର ସଠିକ୍ ବୟସ। ଅଧିକାଂଶ ଯୌନ ସଂକ୍ରମଣ ଗୁଡ଼ିକ ସରଳ ପରୀକ୍ଷଣ ଦ୍ୱାରା ମିଳିପାରିବ, କିନ୍ତୁ ଝିଅ ଏବଂ ମହିଳାମାନେ ପ୍ରାୟତଃ ଲଜ୍ଜାଶୀଳ ହୋଇଥିବାରୁ ସେମାନେ ସେମାନଙ୍କ ସମସ୍ୟା ବିଷୟରେ କଥାବାର୍ତ୍ତା କରନ୍ତି ନାହିଁ। ପ୍ରଜନନ ମାର୍ଗ ସଂକ୍ରମଣର ଅନେକ ମାମଲା ଅଜ୍ଞାତ ଏବଂ ଚିକିତ୍ସିତ ହୋଇନପାରି ଥିବାରୁ ମହିଳାମାନଙ୍କ ପାଇଁ ଏହା ସ୍ୱାସ୍ଥ୍ୟ ସମସ୍ୟା ଆଣିପାରେ। ଲକ୍ଷଣ: ଅସ୍ୱାଭାବିକ ଭାବରେ ଧଳା, ହଳଦିଆ, ସବୁଜ, ଫେଣଯୁକ୍ତ, ବୁଦବୁଦ ପରି, ଦହି ପରି, ପୂଜ ପରି ଦୁର୍ଗନ୍ଧଯୁକ୍ତ ପଦାର୍ଥ ଯୋନିର ନିଷ୍କାସନ ହେବା, ତଳିପେଟ ଯନ୍ତ୍ରଣା, ବାହ୍ୟ ଯୌନାଙ୍ଗ ଉପରେ ଅନ୍ତର୍ଘା, ଯୌନାଙ୍ଗ ମଧ୍ୟରେ ଏକ ଛୋଟ ସଂକ୍ରାମକ, ଅଣସଂକ୍ରାମକ ଭାତୁଡ଼ିର ଅଭିବୃଦ୍ଧି ହେବା, ଯୌନ ସମ୍ପର୍କ ସମୟରେ ଯନ୍ତ୍ରଣା କିମ୍ବା ଋତୁସ୍ରାବ ହେବା, ପରିସ୍ରା ସମୟରେ କ୍ରମାଗତ ଜଳାପୋଡ଼ା କିମ୍ବା ଯନ୍ତ୍ରଣା ଅନୁଭବ କରିବା। ଯୌନ ସଂକ୍ରମଣ ବାହକର ପ୍ରତିରୋଧ: ବ୍ୟକ୍ତିଗତ ସ୍ୱଚ୍ଛତା, ବିଶେଷତଃ ଋତୁସ୍ରାବ ସମୟରେ ସ୍ୱଚ୍ଛତା ବଜାୟ ରଖନ୍ତୁ। ଯଦି ପ୍ରଜନନ ପଥ ସଂକ୍ରମଣ କୌଣସି ଲକ୍ଷଣ ଦେଖାଯାଏ, ତେବେ ଲଜ୍ଜା ନକରି ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। କିଶୋର କିଶୋରୀମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନିମନ୍ତେ ଉତ୍ତମ ସନ୍ତୁଳିତ ଖାଦ୍ୟର ଆବଶ୍ୟକ ପଡ଼େ। ଖାଦ୍ୟ ମାଂସପେଶୀ ଗଠନରେ, ଶରୀରକୁ ସୁରକ୍ଷା ଦେବାରେ ଏବଂ ବିଭିନ୍ନ ରୋଗ ବିରୁଦ୍ଧରେ ଲଢ଼େଇ କରିବାରେ ସାହାଯ୍ୟ କରିଥାଏ। ବିବାହର ସଠିକ୍ ବୟସ ହେଲା ଝିଅର ବୟସ 18 ବର୍ଷ ଓ ପୁଅର ବୟସ 21 ବର୍ଷ। ସବା ଶେଷରେ ସମସ୍ତ ଶିଶୁମାନଙ୍କର ଓଜନ ଓ ଉଚ୍ଚତା ନିଆଯାଇ ଶିଶୁର ସ୍ଥିତି କଢ଼ାଗଲା ଏବଂ ସେ ଅନୁସାରେ ମାଆମାନଙ୍କୁ ପରାମର୍ଶ ଦିଆଗଲା। ଗର୍ଭବତୀମାନଙ୍କର ଓଜନ, ହେମୋଗ୍ଲୋବିନ୍, BP, ଶର୍କରା, ଗର୍ଭର ଉଚ୍ଚତା, ଜ୍ୱର ମପାଗଲା ଓ IFA ଓ କାଲସିୟମ୍ ବଟିକା ବଣ୍ଟନ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନୁହେଁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।